ଆମେ କାଲି ହିଁ କଥା ହେଇଥିଲେ କି କେମିତି ଆପଣ ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଭିଡ଼ିଓ ମଲ୍ଟିପୁଲ୍ ଟ୍ୟାବ୍ରେ ଭିଡ଼ିଓ ରନ୍ କରିକି କେମିତି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ତ ମୁଁ ସେଥିରେ ବି କହିଥିଲି କି କେମିତି ଆପଣ ମୋବାଇଲ୍ରେ ସେ ପ୍ରୋସେସ୍କୁ ଫଲୋ କରିପାରିବେ ସେ ବିଷୟରେ କହିବି। ଏମିତି ବହୁତ ଗୁଡ଼ାଏ କମେଣ୍ଟ ମୋ ପାଖକୁ ଆସିଛି କି କେମିତି ମୋବାଇଲ୍ରେ ଆମେ ୱାଚ୍ ଆୱାର୍ କମ୍ପ୍ଲିଟ୍ କରିପାରିବୁ ମଲ୍ଟିପୁଲ୍ ଟ୍ୟାବ୍ରେ ଭିଡ଼ିଓ ରନ୍ କରି ସେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଚଳନ୍ତୁ ଆଜି ଆମେ ଭିଡ଼ିଓରେ କଥା ହେବା। ଯଦି ଆପଣଙ୍କ ପାଖରେ ମୋବାଇଲ୍ ଅଛି ଡେସ୍କଟପ୍ କି ଲ୍ୟାପଟପ୍ ନାହିଁ ତ ଆପଣ ମୋବାଇଲ୍ରେ ବି ମଲ୍ଟିପୁଲ୍ ଟ୍ୟାବ୍ରେ ଆପଣ ଆପଣଙ୍କ ଭିଡ଼ିଓ ରନ୍ କରିକି 4 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିବି କାରଣ ଜାଣିଛନ୍ତି କିଛି ଆପଣ ଯଦି କିଛି ଏମିତି ଫେକ୍ ୱାଚ୍ ଟାଇମ୍ ଆଣୁଛନ୍ତି ତ ତା ଦେହରେ କିଛି ଟ୍ରିକ୍ ଲଗାଇବା ନିହାତି ଆବଶ୍ୟକ, ନହେଲେ ଆପଣଙ୍କର ଚ୍ୟାନେଲ୍ ମୋନିଟାଇଜ୍ ନ ହୋଇପାରେ। ତ ମୁଁ ଆପଣଙ୍କୁ ଟ୍ରିକ୍ ବି କହିବି, ଆପଣଙ୍କୁ ସେ ପ୍ରୋସେସ୍ ବି କହିବି କେଉଁ ପ୍ରୋସେସ୍ରେ ଆପଣ ଭିଡ଼ିଓ ରନ୍ କରିପାରିବେ ମୋବାଇଲ୍ରେ, ଆଉ ସେ ଟ୍ରିକ୍ କ'ଣ, ଯେଉଁ ଟ୍ରିକ୍ ଆପଣ ୟୁଜ୍ କରିକି ଆପଣ ମଲ୍ଟିପୁଲ୍ ଟ୍ୟାବ୍ରେ ଭିଡ଼ିଓ ରନ୍ କରିକି ଆପଣ ୱାଚ୍ ଆୱାର୍ କମ୍ପ୍ଲିଟ୍ କରିପାରିବେ, ମୋନିଟାଇଜେସନ୍ ପାଇଁ କିଛି ବି ପ୍ରୋବ୍ଲେମ୍ ଆସିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଗକୁ ଯେମିତି କହି ରଖୁଛି ଏବେ ବି କହି ରହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ବି କ୍ଲିକ୍ କରନ୍ତୁ, କାହିଁକିନା ଯେବେ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବ୍ ଟିପ୍ସ ଟ୍ରିଗର୍ ସେ ଭିଡ଼ିଓ ଆର ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ ଆଉ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିପାରିବେ, ବହୁତ ଜାଣିପାରିବେ। ଦେଖନ୍ତୁ ମୁଁ ଆଗରୁ ବି କହିଛି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ବନାଇବା ପୂର୍ବରୁ ବହୁତ କିଛି ଶିଖି ନିଅନ୍ତୁ, ଆପଣଙ୍କୁ ଶିକ୍ଷା ନିହାତି ଆବଶ୍ୟକ। ଯେତେ ଶିଖିବେ ଆପଣଙ୍କ ଚ୍ୟାନେଲ୍ ସେତେ ଗ୍ରୋ କରିବ, ତେଣୁ ଶିଖିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ କିଛି ଆଉ ଜାଣିବେ ଅଛି ୟୁଟ୍ୟୁବ୍ ବିଷୟରେ ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ପଚାରିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ଆପଣଙ୍କୁ ଗୋଟେ ଭଲ ୟୁଟ୍ୟୁବ୍ ହେବା ପାଇଁ କି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବା ପାଇଁ। ଏବେ କଥା ହେବା କି ମୋବାଇଲ୍ରେ ମଲ୍ଟିପୁଲ୍ ଟ୍ୟାବ୍ ଓପନ୍ କରିକି କେମିତି ଆପଣ ଆପଣଙ୍କ ୱାଚ୍ ଆୱାର୍ କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣଙ୍କୁ ଫାର୍ଷ୍ଟ ଟ୍ରିକ୍ କହିଦେଉଛି, ତାପରେ ଆପଣଙ୍କୁ କହିବି ଆପଣ କ'ଣ କେମିତି କେଉଁ ପ୍ରୋସେସ୍ରେ କଲେ ଆପଣଙ୍କର ୱାଚ୍ ଟାଇମ୍ ବି କାଉଣ୍ଟ ହେବ ଆଉ ମୋନିଟାଇଜେସନ୍ରେ କିଛି ପ୍ରୋବ୍ଲେମ୍ ବି ହେବନି। ତ ଫାର୍ଷ୍ଟ ଗୋଟେ ଆମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ଦେଖନ୍ତୁ ସେ ଆପ୍ଲିକେସନ୍ ନାଁ ମୁଁ ଦେଉଛି, ଆପଣ ଯିବେ ପ୍ଲେ ଷ୍ଟୋର୍ରୁ ମଲ୍ଟିପୁଲ୍ ଟ୍ୟାବ୍ ବ୍ରାଉଜର୍କୁ ସର୍ଚ୍ଚ କରିବେ, ତାପରେ ତାକୁ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋର୍ରୁ। ତାକୁ ଓପନ୍ କରି ଓପନ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ, ଯେମିତିକି କ୍ରିଏଟ୍ ବ୍ରାଉଜର୍, ବ୍ରାଉଜର୍ ସେଟିଂ, ବହୁତ କିଛି ଅପ୍ସନ୍ ଆସିଯିବ। ସବୁ ଉପରେ କ୍ରିଏଟ୍ ବ୍ରାଉଜର୍ ଅପ୍ସନ୍ ଅଛି, କ୍ରିଏଟ୍ ବ୍ରାଉଜର୍ ଯିବେ, ଆପଣ ଆପଣଙ୍କ ଭିଡ଼ିଓର URL କପି କରିବେ, ଆପଣ ଆପଣଙ୍କ ଭିଡ଼ିଓ ଲିଙ୍କ୍ କପି କରିବେ, ସେ ଲିଙ୍କ୍ଟା ଉପରେ ପେଷ୍ଟ କରିଦେବେ। ଆପଣ ଆପଣଙ୍କ ଭିଡ଼ିଓର ହଉ ଚ୍ୟାନେଲ୍ ହଉ ଆପଣ ଭିଡ଼ିଓରେ ଲିଙ୍କ୍ କପି କରନ୍ତୁ, ଉପରେ ପେଷ୍ଟ କରିଦେବେ, ସିଲେକ୍ଟେଡ୍ ବ୍ରାଉଜର୍କୁ କ୍ଲିକ୍ କରିବେ। ଏଠି ବହୁତ କିଛି ଟ୍ୟାବ୍ ଅଛି, 5ଟା, 10ଟା, 30ଟା, 50ଟା, ଆପଣ 5ଟା କି 10ଟା ହିଁ ଟ୍ୟାବ୍ ନିଅନ୍ତୁ, ମୋବାଇଲ୍ ଆପଣ ଅଧିକା ମୋବାଇଲ୍ ଉପରେ ପ୍ରେସର୍ ଦିଅନ୍ତୁନି, ସିଲେକ୍ଟ ବ୍ରାଉଜର୍ରେ 5 ଟ୍ୟାବ୍ ସିଲେକ୍ଟ କରିବେ ଆଉ ଲଞ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏବେ ଭିଡ଼ିଓ ରନ୍ ହେବା ଷ୍ଟାର୍ଟ ହେଇଯିବ, ଦେଖନ୍ତୁ ଧୀରେ ମୁଁ 5ଟା ଟ୍ୟାବ୍ ସିଲେକ୍ଟ କରିଥିଲି ତ 5ଟା ଟ୍ୟାବ୍ରେ ଭିଡ଼ିଓ ରନ୍ ହେଇଯିବ, ଯଦି ଆପଣ 10ଟା ଟ୍ୟାବ୍ ସିଲେକ୍ଟ କରିବେ 10ଟା ଟ୍ୟାବ୍ରେ ଭିଡ଼ିଓ ରନ୍ ହେଇଯିବ, ଦେଖନ୍ତୁ ଭିଡ଼ିଓ ରନ୍ ହେଲା। ଏମିତି ବହୁତ କିଛି ଆପ୍ଲିକେସନ୍ ଅଛି, ଯଦି ଗୋଟେ ଟ୍ୟାବ୍ରେ ଭିଡ଼ିଓ ଚାଲୁଥିବ ଆଉ ସବୁ ଟ୍ୟାବ୍ରେ ଭିଡ଼ିଓ ଚାଲିବନି, କିନ୍ତୁ ଏ ଆପ୍ଲିକେସନ୍ରେ ସବୁ ଟ୍ୟାବ୍ରେ ଭିଡ଼ିଓ ଚାଲିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ଟ୍ୟାବ୍ରେ ଭିଡ଼ିଓ ଚାଲିବ, କୌଣସି ଟ୍ୟାବ୍ରେ ଭିଡ଼ିଓ ରହିବ ନାହିଁ। ତ ଆପଣ ଏ ଆପ୍ଲିକେସନ୍ରୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଆକୁ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିପାରିବେ, ଆଉ ଆପଣଙ୍କର ଭିଡ଼ିଓର ଲିଙ୍କ୍, ଆପଣ ଚ୍ୟାନେଲ୍ ଲିଙ୍କ୍ରୁ ଆପଣ ଭିଡ଼ିଓର ଲିଙ୍କ୍କୁ କପି କରିବେ, ସେଠି ପେଷ୍ଟ କରିବେ, ଯେତେଟା ଟ୍ୟାବ୍ ଆପଣ ଦରକାର ସେତେଟା ଟ୍ୟାବ୍ ଆପଣ ଏଠି ଚୁଜ୍ କରିବେ। ଦେଖନ୍ତୁ ସବୁଯାକ ଭିଡ଼ିଓ ରହୁ ଚାଲୁଛି, ଆପଣ ଦେଖିପାରିବେ ସବୁଯାକ ଭିଡ଼ିଓ ଚାଲୁଛି, ଏମିତି କିଛି ଭିଡ଼ିଓ ନାହିଁ ଯେଉଁଟାକି ଚାଲୁନି। 5ଟା ମୁଁ 5ଟା ଟ୍ୟାବ୍ ଓପନ୍ କରିଛି, 5ଟା ଭିଡ଼ିଓ ଚାଲୁଛି, ଏଟା ଆପଣ ଦେଖିପାରିବେ। ଏବେ କଥା ହେଲା କି ଆପଣ ଠିକ୍ ଆପଣ କେମିତି କ'ଣ କରିବେ ଯେମିତି ୱାଚ୍ ଟାଇମ୍ରେ କାଉଣ୍ଟ ହେବ, ଆପଣ ମୋନିଟାଇଜେସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ବି ହେବନି। ତ ଆପଣ ଦେଖନ୍ତୁ ପ୍ରତିଦିନ ଆପଣ ବେଶୀ ନୁହଁ 50 ଘଣ୍ଟା ହିଁ ଚଲାନ୍ତୁ, 50 ଘଣ୍ଟା ଅଧିକ ଚଲାନ୍ତୁନି। ଆପଣ କାଉଣ୍ଟ କରିନିଅନ୍ତୁ କେତେଟା ଆପଣ କେତେ ମିନିଟ୍ରେ ଭିଡ଼ିଓ ଆଉ କେତେ ମିନିଟ୍ ଆପଣଙ୍କର ମୋବାଇଲ୍ରେ ଚଲେଇଲେ 50 ଘଣ୍ଟା ହେଇଯିବ, 50-60 ଘଣ୍ଟା ହେଇଯିବ, ତାଠୁ ଅଧିକ ଚଲାନ୍ତୁନି। ତ ଆପଣ ମ୍ୟାକ୍ସିମମ୍ 50-60 ଘଣ୍ଟା ହିଁ ପ୍ରତିଦିନ ଭିଡ଼ିଓ ଚଲାନ୍ତୁ, ତାଠୁ ଅଧିକ ଚଲାନ୍ତୁନି। ତାପରେ ଭିଡ଼ିଓ ଚଲାଇବା ଟାଇମ୍ରେ ଆପଣ କ'ଣ କରିବେ ନା, ଆପଣ VPNକୁ ଅଲଗା VPNକୁ ଡାଉନଲୋଡ଼ କିଛି ଗୋଟେ VPN ଡାଉନଲୋଡ଼ କରିନିଅନ୍ତୁ। ଯଦି ଆପଣ VPN ବିଷୟରେ ଜାଣିନାହାନ୍ତି ତ ମୁଁ କହିଦେଉଛି, VPN ଗୋଟେ ଏମିତିକି ଆପ୍ଲିକେସନ୍ ଯେକୁ ଆପଣଙ୍କ ନେଟୱାର୍କକୁ ସେ ଜମ୍ପ କରିଦିଏ। ଯଦି ଆପଣ ଇଣ୍ଡିଆରେ ଅଛନ୍ତି ତ ସିଙ୍ଗାପୁର କି ଅଲଗା କୌଣସି କଣ୍ଟ୍ରିର ନେଟୱାର୍କକୁ ଆପଣଙ୍କୁ ନେଇଯାଏ, ତ VPN ଡାଉନଲୋଡ଼ କରି VPNକୁ ଆକ୍ଟିଭ୍ କରିଦିଅନ୍ତୁ। ମୁଁ VPN ଆକ୍ଟିଭ୍ ବିଷୟରେ କହିପାରିବିନି କାରଣ ୟୁଟ୍ୟୁବ୍ରେ କମ୍ୟୁନିଟି ଗାଇଡ଼ଲାଇନ୍ର ଭାଉଲେସନ୍ ହେବ, ମୋତେ ଷ୍ଟ୍ରାଇକ୍ ଆସିବେ, ତେଣୁ ମୁଁ ଆପଣଙ୍କୁ ଖାଲି କହିଦେଉଛି VPN ଡାଉନଲୋଡ଼ କରିଦିଅନ୍ତୁ, VPNକୁ ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କଲା ପରେ ଆପଣ ଏମିତି ଏ ଆପ୍ଲିକେସନ୍ ଓପନ୍ କରନ୍ତୁ ଆଉ ମଲ୍ଟିପୁଲ୍ ଟ୍ୟାବ୍ରେ ଭିଡ଼ିଓ ରନ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ, ୱାଚ୍ ଆୱାର୍ କାଉଣ୍ଟ ହେବ, ଆଉ ଆପଣଙ୍କୁ ମୋନିଟାଇଜେସନ୍ ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିବାର ଅଛି, କିଛି ବି ଶିଖିବାର ଅଛି, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି, ନିଶ୍ଚିନ୍ତ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବି।
ए कम्प्लीट भिडियो देला केमिति आपण मोबाइल ले भी व्हाट्सएप रे कम्प्लीट कर परबे मोबाइल ले मल्टीपल टैब रे भिडियो रन करी बाबू जी आपण मने भिडियो भल लागितबो जदि आपण मने भिडियो भल लागितबो प्लीज मे भिडियो लाइक मो चैनल सब्सक्राइब करन नोटिफिकेशन बेल को क्लिक करन देखाबो नेक्स्ट भिडियो रे यूट्यूब रे आबो छि नुवा टिप्स नुवा ट्रिक भिडियो नेकी।